ମାଣି ଦେଖୁଛ ତ ଏଠି କେମିତି ନାଚ ଚାଲିଛି। ହଁ, ଦଶହରା ବଜାର ଭିଡ଼, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଏଠି ଦାଣ୍ଡିଆ ନାଚୁଛନ୍ତି। ଓହୋ, ନାନୀମାନଙ୍କ ସାଙ୍ଗରେ ସରସା ତାଳ ଦେଉଛନ୍ତି। ଓହ, ମାନିବାକୁ ପଡ଼ିବ। ଓହ ବାଲୁନ, ଆଏ ତମର କି ତାଳ କି ଲୟ। ଅହ, ମାନିବାକୁ ପଡ଼ିବ। ଆଦିବାସୀଙ୍କ ସାଙ୍ଗରେ ଢେମସା ନାଚ ଯେମିତି ନାଚୁଛ, ଦାଣ୍ଡିଆ ବି ସେମିତି ନାଚୁଛ। ଯା ବୁଲି ଯା। ଯାହା କୁହ, ନନା ଜଣେ ସରସା ନଚାଳି। ହଁ, ଆ ଦଶହରା ପାଇଁ ଜୟପୁରରେ ହେଇଥିବା ଦାଣ୍ଡିଆ ନୃତ୍ୟ କାର୍ଯ୍ୟକ୍ରମରେ ଆ ନନା ମୁଖ୍ୟ ଅତିଥି ହେଇଥିଲେ। ସରସା ମଉଜ କରିଥିଲେ। ଆ ମଉଜିଆ ଲୋକ, ତାଙ୍କ ସାଙ୍ଗରେ ଜୟପୁର ପୌରପାଳିକାର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି ବି ସାମିଲ ହେଇଥିଲେ। ହଉ, ଆଚ୍ଛା ଭାଲୁନ, ନା ଦାଣ୍ଡିଆ ନାଚିଲ, ଆ କେମିତି କ'ଣ ନାଗିଲା ଟିକେ କହୁନ ନା। ଜୟପୁର ଠାରେ ଯେଉଁ ହେଇଛି, ଯେଉଁମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ବି ଝିକିକି ନେଲେ ଦାଣ୍ଡିଆ, ମୁଁ ବି ନାଚିଲି, ସେମାନଙ୍କ ସହିତ ନାଚିଲି, ତାଙ୍କେ ନାଚିଲେ, ମୁଁ ନାଚିଲି, ବହୁତ ମଜା ହେଲା। ଆଶା କରୁଛି ଆସନ୍ତା ବର୍ଷ ତାକୁ ଆହୁରି ବହୁତ ବଢ଼ିଆ ହବ। ହଁ, ନନାଙ୍କୁ ଝିକିକି ନେଇଗଲେ ଆ ତାପରେ ନାଚିଲେ, ଅହ ଗୋଟେ ଝିକା ଝିକି ତାହେଲେ ନନା ହେଇଛି। ହଉ, ଯେଉଁ ନାଚ ଯେଉଁ ବାଜା ପଡ଼ିଲେ ବି ପାଦ ଉଠିଯାଉଛି ନନାଙ୍କର। କି କଥା। ହଉ ଭାଲୁନ, ନାଚ ହଉ ବଢ଼ିଆ, ସବୁ ପରମ୍ପରା ସଂସ୍କୃତିର ଆଦର ହଉ, ହେଲେ ଆମେ ଗୋଟିଏ କଥା କହିବୁ, ଆଜିକାଲି ଆମ ରାଜ୍ୟରେ ଦଶହରା ବେଳେ ଦାଣ୍ଡିଆ ସିନ୍ଦୁର ଖେଳା ଭାରି ଚାଲିଲାଣି। ହଁ, ଭରା ଖେଳ, କିନ୍ତୁ ଆମ ପରମ୍ପରା ସଂସ୍କୃତି ଯେମିତି ହଜି ନଯାଉ ସେଇ କଥା ପ୍ରତି ଟିକେ ନିଘା ଥାଉ। ହଉ, ଆମ ରାଜ୍ୟବାସୀଙ୍କୁ ବି ଏଇ ନିବେଦନ। ହଁ, ଓଡ଼ିଆ ସଂସ୍କୃତି ଭାରି ମହାନ। ହଁ।